ନମସ୍କାର। ମୁଁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଜୟଭାରତ ନର୍ସରୀ ଟିଚର୍ସ ଟ୍ରେନିଂ ସେଣ୍ଟରକୁ ଆସିଛି ଏବଂ ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବାକୁ ପାଇଲି, ଯେଉଁଟା ଆପଣଙ୍କ ସହିତ ମଧ୍ୟ ମୁଁ ସେୟାର କରିବାକୁ ଭାବିଲି। ସେୟାର କଲେ ଭଲ ହେବ, ଆପଣ ମଧ୍ୟ ଜାଣିବେ ଗୋଟେ ଗୋଟେ ଭଲ ଜିନିଷ ବିଷୟରେ। ସେଠି ହେଉଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଥରେ ତାଙ୍କ ପୁଅର ଶିକ୍ଷକଙ୍କ ପାଖକୁ ଗୋଟେ ଚିଠି ଲେଖିଥିଲେ ଏବଂ ସେ ଚିଠିଟି ଏତେ ମର୍ମସ୍ପର୍ଶୀ, ଏତେ ସୁନ୍ଦର ଥିଲା ଯେ ୟାକୁ ଗୋଟେ ଆଦର୍ଶ ବୋଲି ଆମେ ଗ୍ରହଣ କରିପାରିବା। ଏଇ ଫ୍ଲେକ୍ସରେ ଯାହା ଲେଖା ହେଇଛି ଆପଣ ଦେଖୁଛନ୍ତି, ସେ ଚିଠିର ସାରାଂଶ ବା ସମ୍ପୂର୍ଣ୍ଣ ଚିଠିଟି ଏୟା ଥିଲା। କ'ଣ ଲେଖିଥିଲେ, ମୁଁ ଆପଣଙ୍କୁ ପଢ଼ିକିରି ଗୋଟି ଗୋଟି କରି ଶୁଣେଇ ଦେଉଛି। ମନ ଦେଇ ଶୁଣନ୍ତୁ। ଆବ୍ରାହମ ଲିଙ୍କନ ଲେଖୁଛନ୍ତି ତାଙ୍କ ପୁଅର ଶିକ୍ଷକଙ୍କ ପାଖକୁ। ପ୍ରିୟ ଶିକ୍ଷକ ବନ୍ଧୁ, ତାକୁ ଶିଖିବାକୁ ହେବ, ମାନେ ତାଙ୍କ ପୁଅକୁ ଶିଖେଇବାକୁ ହେବ। ମୁଁ ଜାଣେ, ସବୁ ମଣିଷ ସତ୍ୟବାଦୀ ନୁହନ୍ତି କି ସବୁ ମଣିଷ ନ୍ୟାୟବାଦୀ ନୁହନ୍ତି। ତାକୁ ଏହା ବି ଶିଖାନ୍ତୁ ଯେ ପୃଥିବୀରେ ଯେତିକି ବଦମାସ ଅଛନ୍ତି, ସେତିକି ବୀର ବି ଅଛନ୍ତି। ଯେତିକି ସ୍ୱାର୍ଥବାଦୀ ରାଜନୀତିଜ୍ଞ ଅଛନ୍ତି, ସେତିକି ସମର୍ପିତ ନେତା ବି ଅଛନ୍ତି। ପୃଥିବୀରେ ଯେତିକି ଶତ୍ରୁ ଅଛନ୍ତି, ସେତିକି ମିତ୍ର ବି ଅଛନ୍ତି। ମୁଁ ଜାଣେ, ଏହା ଶିଖିବାକୁ ସମୟ ଲାଗିବ, କିନ୍ତୁ ଯଦି ପାରିବେ ତାକୁ ଶିଖାନ୍ତୁ। ସେ ନିବେଦନ କରୁଛନ୍ତି, ମାନେ ତାଙ୍କ ଶିକ୍ଷକଙ୍କୁ ସେ ଅନୁରୋଧ କରୁଛନ୍ତି ଯେ ମୋ ପୁଅକୁ ଏତକ ମୁଁ ଯାହା କହୁଛି, ଯଦି ପାରିବେ ତାକୁ ଟିକେ ଆପଣ ଶିଖେଇ ଦେବେ। ବାଟରୁ ଉଠାଯାଇଥିବା 5 ଟଙ୍କା ଠାରୁ ଝାଳବୁହା ଗୋଟେ ଟଙ୍କାକର ମୂଲ୍ୟ ଯଥେଷ୍ଟ ବେଶୀ। ସେ ନିଜର କିଛି ହରାଇବା ଶିଖୁ, ଜିଣିବାର ଆନନ୍ଦକୁ ଉପଭୋଗ କରିବା ବି ଶିଖୁ। ଆପଣ ପାରିଲେ ତାକୁ ଈର୍ଷା ଠାରୁ ଦୂରେଇ ରଖିବେ। ତାକୁ ଶିଖାଇବେ ନୀରବ ହସର ରହସ୍ୟ। ଯଦି ପାରିବେ ତାକୁ ଗ୍ରନ୍ଥ ଜଗତର ବିସ୍ମୟ ସହିତ ପରିଚିତ କରାଇଦେବେ। ତାକୁ କିଛି ଏକାନ୍ତ ସମୟ ବି ଦେବେ, ଯେତେବେଳେ ସେ ଆକାଶରେ ଚଢ଼େଇ, ଖରାରେ ଝଟକୁଥିବା ମହୁମାଛି ଓ ସବୁଜ ପାହାଡ଼ ଉପରେ ହସୁଥିବା ଫୁଲଗୁଡ଼ିକର ଚିରନ୍ତନ ରହସ୍ୟକୁ ଅନୁଭବ କରିବ। ତାକୁ ଶିଖାଇ ଦେବେ ଯେ ଠକିବା ଅପେକ୍ଷା ଅସଫଳ ହେବାରେ ଯଥେଷ୍ଟ ଗୌରବ ରହିଛି। ତା ନିଜର ଭାବନାକୁ ଅନ୍ୟ ସମସ୍ତେ ଭୁଲ ବୋଲି କହିଲେ ବି ସେ ସେଥିରେ ହିଁ ଅଟଳ ବିଶ୍ୱାସ ରଖିବା ଶିଖୁ। କେତେ ସୁନ୍ଦର କଥା ଦେଖନ୍ତୁ, ମାନେ ଆଜିର ଦିନରେ ମଧ୍ୟ କେତେ ପ୍ରାସଙ୍ଗିକ, ଆମ ପାଇଁ ଗୋଟେ କେତେ ଉପଯୋଗୀ ସେ କଥା ଭାବନ୍ତୁ। ଭଦ୍ରଲୋକଙ୍କୁ ଭଦ୍ର ବ୍ୟବହାର ଏବଂ କଠୋରଙ୍କ ପ୍ରତି କଠୋର ହେବାର ସେ ଶିଖୁ, ସେ କଳା ସେ ଶିଖୁ। ମୋ ପୁଅକୁ ସେହି ଶକ୍ତି ଭରି ଦିଅନ୍ତୁ, ଯେପରି ସେ ମେଣ୍ଢାପଲ ଭିତରେ ମାତିଯିବ ନାହିଁ। ସେ ସମସ୍ତଙ୍କୁ ମନ ଦେଇ ଶୁଣୁ, କିନ୍ତୁ ତାକୁ ଶିଖାନ୍ତୁ ଯେପରି ସେ ସମସ୍ତଙ୍କର କଥାକୁ ସତ୍ୟର ଚାଲୁଣିରେ ଛାଣିପାରିବ, ସେଥିରେ କେବଳ ଭଲକୁ ହିଁ ସେ ସାଉଁଟି ନେବ। ପାରିଲେ ତାକୁ ଶିଖାନ୍ତୁ ଦୁଃଖ ବେଳେ ଭାଙ୍ଗି ନ ପଡ଼ି କିପରି ହସାଯାଏ। ଶିଖାଇବେ ଯେ ଲୁହ ବାହାରିବା କିଛି ଲାଜର କଥା ନୁହେଁ। ନିଜକୁ ଓ ଦୋଷ ଦେଖାଳିଙ୍କୁ ସେ ସିଧା ଉପହାସ କରୁ ଓ ତୋଷାମଦ ପ୍ରତି ବି ସତର୍କ ରହୁ। ସବୁଠୁ ଉଚ୍ଚ ଆହ୍ୱାନ ପାଖରେ ସେ ନିଜର ବଳବୁଦ୍ଧିକୁ ଲଗାଇପାରେ, କିନ୍ତୁ ଯେକୌଣସି ମୂଲ୍ୟ ପାଇଁ ନିଜ ବିବେକ ଓ ଆତ୍ମାକୁ ବିକି ନ ଦେଉ। ଦରକାର ଥିଲେ ସେ ଏହା ବିରୁଦ୍ଧରେ ଏକା ବି ଲଢ଼ିବ। ତାକୁ ସ୍ନେହ ଦେବେ, କିନ୍ତୁ ଗେହ୍ଲା କରିବେ ନାହିଁ, କାରଣ ନିଆଁ ଖାଇଲେ ହିଁ ସେ ଉତ୍କୃଷ୍ଟ ମାନର ସୁନା ହୋଇପାରିବ। ତା ଭିତରେ ଧୈର୍ଯ୍ୟ ହରାଇବାର ସାହସ ଆସୁ, ସାହସୀ ହୋଇପାରିବାର ଧୈର୍ଯ୍ୟ ମଧ୍ୟ ଆସୁ। ନିଜ ଉପରେ ଯେପରି ତାର ସର୍ବଦା ଅନାବିଳ ଅଟଳ ବିଶ୍ୱାସ ରହିଥିବ, ଆପଣ ତାକୁ ସେ କଥାଟି ଶିକ୍ଷା ଦିଅନ୍ତୁ। ତେବେ ଯାଇ ତାର ମଣିଷ ଜାତି ଉପରେ ଅଟଳ ବିଶ୍ୱାସ ରହିପାରିବ। ଆପଣଙ୍କୁ ବହୁତ କାମ ଦେଲିଣି, ଦେଖନ୍ତୁ ଆପଣ କ'ଣ କରିପାରିବେ। ମାନେ ଭାବନ୍ତୁ, ଅତି ନିମ୍ନ ସ୍ତରରୁ ସେ ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି। ସେ ଜୀବନର ସଂଘର୍ଷ ଏବଂ ସଂଗ୍ରାମକୁ ବୁଝିପାରିଛନ୍ତି। ଜୀବନ ଯୁଦ୍ଧ କ'ଣ ସେ ହୃଦୟଙ୍ଗମ କରିପାରିଛନ୍ତି ଏବଂ ଅତି ନିମ୍ନ ସ୍ତରରୁ ଉଚ୍ଚ ସ୍ତରକୁ ତାଙ୍କର ଯାତ୍ରା ରହିକି ମଧ୍ୟ ସେ ନିଜର ମାନବିକତା, ନିଜର ମଣିଷପଣିଆ, ନିଜର ସରଳତା ଏବଂ ନିଜର ଗୋଟେ ସ୍ୱଭାବ ଥାଉଛି। ମାନେ ମଣିଷ ପଣିଆ, ମଣିଷର ଯେଉଁ ସ୍ୱଭାବ ଥାଉଛି, ତାକୁ ସେ ହରାଇ ଦେଇନାହାନ୍ତି। ଆମେରିକାର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ପୁଅର ଶିକ୍ଷକଙ୍କ ପାଖକୁ ଚିଠି ଲେଖୁଛନ୍ତି, ତଥାପି ସେ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି ଯେ ମୁଁ ଆପଣଙ୍କୁ ବହୁତ କାମ ଦେଲିଣି। କେତେ ବିନମ୍ର, କେତେ ବିନୟୀ ସେ ଭାବନ୍ତୁ। ଆପଣ କ'ଣ କରିପାରିବେ ଦେଖନ୍ତୁ। ସତରେ ମୋ ପୁଅ ଅତି ସରଳ, ନିଷ୍ପାପ ହୃଦୟଟିଏ। ତାଙ୍କ ପୁଅ ଉପରୁ ମଧ୍ୟ ସେ ବିଶ୍ୱାସ ହରାଇ ନାହାନ୍ତି। ତାଙ୍କ ପୁଅ ଉପରେ ମଧ୍ୟ ତାଙ୍କର ଅତୁଟ ବିଶ୍ୱାସ ରହିଛି। ଶିକ୍ଷକଙ୍କୁ ନିବେଦନ କରୁଛନ୍ତି, ପୁଅ ଉପରେ ମଧ୍ୟ ବିଶ୍ୱାସ ରଖୁଛନ୍ତି। ତେଣୁ ତ ସେ ଆବ୍ରାହମ ଲିଙ୍କନ। ଆଶା କରୁଛି ଯେ ଆପଣଙ୍କୁ ମଧ୍ୟ ଏଇଟା ଭଲ ଲାଗିଥିବ। ଆପଣଙ୍କର ପିଲାଙ୍କୁ ଏହା ଶିଖେଇବେ। ଆବ୍ରାହମ ଲିଙ୍କନ ଯେଉଁ ଆଦର୍ଶର ଗୋଟେ ଉଦାହରଣ ଦେଇଛନ୍ତି, ତାକୁ ମଧ୍ୟ ସମସ୍ତଙ୍କୁ ଶିଖାନ୍ତୁ, ସମସ୍ତଙ୍କୁ ଶୁଣାନ୍ତୁ, ଏତିକି ଅନୁରୋଧ। ବହୁତ ବହୁତ ଧନ୍ୟବାଦ ଆପଣ ଦେଖିଥିବା ହେତୁ। ନମସ୍କାର।